କରି ତମ କାମରେ ତମେ ଯାଅ। ତମ କାମ ସରିଲେ ସିନା କୋଉଠି ଯିବି। ମୋ କାମ ପୁଣି କଣ? ତମ କାମ କଣ ଜାଣିନ? ନା ଗୋଟେ କିସ୍। ବଦମାସ, ତମ ଟିକେ ଖରାପ ଲାଗୁନି? ଖରାପ କାହିଁକି ଲାଗିବ? ଏଇଟା ତମ ସ୍ୱାମୀ ସ୍ତ୍ରୀଙ୍କ ଏ କଥା। ଭଗବାନ, ଆଉ ଘଡ଼ିଏ ପୁରା ତମେ ଏ ଘରୁ ଯିବ। ଏଇ ସମୟରେ ତମେ କେମିତି? ଖୁସି ମନା କରୁନି ପ୍ଲିଜ। ଆରେ ବାପା ପୁରା ଉଠି ସାରିଲେଣି। କଣ ସେ ତମକୁ ଭାବିବେ କହିଲ? ବାପା ବାବା ତ ମନେ ଭାବରେ ଯାଇଛନ୍ତି। ବହୁତ ଭଲ ତଳିବାକୁ ଯାଇଛି। ଏଇ ସମୟରେ ଟିକେ ଆଉ କିଏ ଆସିବ ଯେ? ଆସ ନା। ନାଇଁ ଭଗବାନ। ଆରେ ବାବା, ମୁଁ ପୁରା ଗାଧେଇ ସାରିଲିଣି। ମୋ ପାଇଁ ତମେ କଣ ଆଉଥରେ ଗାଧେଇ ଯାଇନି? ତମେ ପୁରା ଡ୍ରେସ୍ ପିନ୍ଧି ବାହାରି ସାରିଲଣି। କିଛି ଶୁଣିବିନି ମୁଁ। ଦେଖ, ଏମିତି ଦୁଷ୍ଟାମି କରିବ ତ ମୁଁ ଜୋରରେ ପାଟି କରିବି। କଣ ହେଇଛି? ଜୋରରେ ପାଟି କରିବୁ? ହଁ, ଯେତେବେଳେ ତମେ ଗୋଟେ ଘରୁ ବାହାରକୁ ଯିବ, କେମିତି ଗୋଟେ ବଦମାସି କରିବ? ଯଦି ତମେ ଜାଣିଛ ସେତିକି ନହେଲେ ମୁଁ ଏ ଘରୁ ଯାଏନି। ତାହେଲେ ଏତେ ବାହାନା କରୁଛ କାହିଁକି? ଆସ ନା। ନାଇଁ ଭଗବାନ। ତମ କଥାରେ ବାବା କଥାରେ ଏବେ ତମେ ମତେ ଛୁଇଁବ ତ, ତାହେଲେ ସିଧା ମୋ ବାପାଙ୍କୁ ଡାକିଦେବି। ବାବାକୁ ଡାକିବ? ହଁ। ଜମା ଡାକି ପାରିବ। କାରଣ ତମେ ମୋ ଆଗରେ ନାଟକ କରୁଛ। ଏଇ ମୋ ସହିତ ସେମିତି ଚାଲିଛି ମୋର ନା କହିଦଉଛି। ସତରେ ମୋ ବାପାଙ୍କୁ ଡାକିଦେବି। ଡାକ ନା। ହଁ। ମୁଁ ତ ଦେଖିବାକୁ ଚାହୁଁଛି ବାପା କେମିତି ଏଠିକି ଆସୁଛନ୍ତି। ଦେଖ ଆଉ ଦେଖ, ମୁଁ ତମ ଦେହରେ କେମିତି ଶାଢୀଟା ଖୋଲି ଦଉଛି। ନାଇଁ